ହଁ ହଉ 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 ଆସେ ଆଉ ଠିକ୍ ଅଛି ଠିକ୍ ଅଛି ମୁଁ ଟିକେ ଗୋଟେ କାମ କରୁଛି ହଉ ଆରେ ଶୁଣୁଛୁ ଟି କଣ? ତୋ ଭାଇ ଆସୁଛି ହଁ କୋଉଦିନ? କାଲି ଆସି ପହଞ୍ଚୁଛି ହଁ। କଣ କଣ ଆଣିବି କହ? ହଉଛି କାଲି ତ ଗୁରୁବାର କାଲି ଆଇଁଷ ଖାଇବନି ନା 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 ଲିଙ୍ଗରାଜ ମନ୍ଦିର ପାଖରୁ ଆମର ଯୋଉଠୁ ଚାଉମିନ ହେରିକା ଆସେ ସେଇଠୁ ଗୋଟେ ମିକ୍ସ ଚାଉମିନ ହଁ, ହଁ। ଆଣିବ ରୋଲଟା ଆଣିବ ହଁ ହଁ ଆଉ ଯୋଉଠୁ ଆମର ଆଣନ୍ତି ଯୋଉ ରସାବଳି ମିଠା ମିଠା ଅଛି ହଁ ଲିଙ୍ଗରାଜ ମନ୍ଦିର ଓହୋ। ସେଇଠୁ ଆଣିଦବ ରସାବଳି ଆଉ ହଉଛି ଯୋଉ ଛେନା ବର୍ଫି ଆଚ୍ଛା ହଉ ଠିକ୍ ଆଣିକି ଅଛି ପଳେଇ ଆସିବ। ହଁ ହଉ ହ୍ୟାଲୋ ଆରେ ଶୁଣିଲୁ ଟି ତୋ ନାନୀ କହିଲା ଏଗୁଡ଼ା ସବୁ ଆଇଲା ଧରିକି ଆସିବୁ ମନେ ପକେଇକି ଆସିବୁ ଆରେ କଣ ଆରେ କଣ ଅନଉଛୁ କଣ? ଭାଇ ଆଣିକି ହଁ ଆସିବ। ଆଣିକି ଆଣିକି ମୁଁ ଆଣିବି ସେଇଥିରେ ତ ମୁଁ ଟିକେ ଖାଇବି